ଜୀବନରେ ଗୋଟେ ଏମିତି ଜୀବନ ସାଥୀଟେ ବାଛ, ଯିଏ ସୁନ୍ଦରତାରେ କମ୍ ହେଇଥିବ, ପଇସା ବାଲାରେ କମ୍ ହେଇଥିବ, କିନ୍ତୁ ତମକୁ ସମ୍ମାନ ଦଉଥିବ, ତମକୁ ଖୁସିରେ ରଖୁଥିବ ଆଉ ତମ ଖୁସି ହିଁ ଚାହୁଁଥିବ। ତମ ଆଖିରେ କେବେ ଲୁହ ଝରିବାକୁ କି ଦବନି କି ମନରେ କେବେ କଷ୍ଟ ଦବନି କି ତମକୁ ବାଧିଲା ଭଳିଆ କିଛି କଥା ହିଁ କହିନଥିବ। ଆଉ ଦୁନିଆ ଆଗରେ ତମ ହାତ ଧରିକି ଚାଲୁଥିବ ଆଉ ତା ପରିବାର, ତା ମା ବାପାଙ୍କ ଆଗରେ ଏତିକି ତ ସାହସ ରଖୁଥିବ ଯେ ସେ ତମକୁ ଭଲ ପାଉଛି ବୋଲି କହିପାରିବ। କାରଣ ପ୍ରେମରେ ପଡ଼ିଥିବା ପୁରୁଷ ଡରିବାକୁ ନୁହଁ, ଲଢ଼ିଲେ ଭଲ ଲାଗନ୍ତି। ଆଉ ଯୋଉ ପୁରୁଷ ନିଜ ସମ୍ମାନ ଇଜ୍ଜତକୁ ଜଗେ ଯେ ମୋ ଘର ଲୋକ ଜାଣିଯିବେ, ବାହାର ଲୋକ ଯଦି ମୁଁ ତ ହାତ ଧରି ନେବି, ବାହାର ଲୋକ ମୋତେ କ'ଣ କହିବେ, ସେ ପୁରୁଷ କେବେ ତମ ଜୀବନରେ କେବେ ଶାନ୍ତିରେ ରଖିପାରିବନି କି ତମ ହାତ ବି ଜୀବନରେ ଧରିପାରିବନି। କାରଣ ଯୋଉ ପୁରୁଷ ଘରକୁ ଗଲେ ତମ ସହିତ ଦିପଦ କଥା ହେଇପାରୁନି, ଠିକ୍ ସେ ମେସେଜର ରିପ୍ଲାଏ ଦେଇପାରୁନି, ବାହାରେ ତମର ହାତ ଧରି ପାରୁନି, ନିଜ ମା ବାପାଙ୍କ ଆଗରେ ତମକୁ ଭଲ ପାଉଛି ବୋଲି କହିପାରୁନି, ଡରୁଛି, ତମକୁ ଲାଗୁଛି ସେ ତମ ଜୀବନ ସାଥୀ କରିବ? କେବେ ନୁହଁ, ପୁରା ଭୁଲ। ଭଲ ଏମିତି ପୁରୁଷକୁ ପାଅ, ସେ ଏତେ ବାହାଦୁର ହେଇଥିବ ଯେ ତମକୁ ଭଲ ପାଉଛି ବୋଲି କହିବାକୁ ଦମ୍ ରଖୁଥିବ, ନିଜ ପରିବାର ଆଗରେ, ଏ ଦୁନିଆ ଆଗରେ, ନିଜ ମା ବାପାଙ୍କ ଆଗରେ। ଆଉ ଯୋଉ ପୁରୁଷ ତମ ହାତ ଧରିବାକୁ 10 ଥର ଭାବୁଛି, ତମ ସହିତ ପାଦେ ଚାଲିବାକୁ 100 ଥର ଭାବୁଛି ଆଉ ନିଜ ମା ବାପାଙ୍କ ଆଗରେ କହିବାକୁ ଡରୁଛି, ସେ କେବେ ତମକୁ ତା ଜୀବନ ସାଥୀ କରିବନି। ସେ ଭ୍ରମରେ ଜମା ବି ରୁହନି ଯେ ସେ ଲାଜ କରୁଛି, ଘରେ କହିପାରୁନି, ସେ ତା ମା ବାପାଙ୍କୁ ମାନେ। ସେ କଥା ନୁହଁ, ସେ ତମକୁ ହିଁ ଚାହୁଁନି। ତମକୁ ଚାହୁଁଥିବା ପୁରୁଷ ଘରେ ହଜାରେ ମନା କଲେ ବି ତମ ହାତ ହିଁ ଧରିବ।